ଅଗଷ୍ଟରେ ବି ସମ୍ପୂର୍ଣ୍ଣ କୋହଳ ନହୋଇପାରେ କରୋନା କଟକଣା। ଚିନ୍ତା ବଢ଼ାଇଲା ରାଜ୍ୟରେ ସଂକ୍ରମଣର ସମାନ୍ତରାଳ ସ୍ଥିତି। କଟକ ଭୁବନେଶ୍ୱରରେ କାମ ଦେଉନି ସ୍ୱାସ୍ଥ୍ୟ ବିଭାଗର କୌଣସି ବି ଷ୍ଟ୍ରାଟେଜି। ଅଗଷ୍ଟର କରୋନା କଟକଣାକୁ ନେଇ ବଢ଼ିଲା ଆଶଙ୍କା। କେଉଁ ନିଷ୍ପତ୍ତି ନେବେ ସରକାର? ସଂକ୍ରମଣ କମୁଥିଲେ ବି ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। ଏପରି ସ୍ଥଳେ ସାଧାରଣ ଲୋକଙ୍କ ଜୀବନ ଓ ଜୀବିକାକୁ କେତେ ଗୁରୁତ୍ୱ ଦେବେ ସରକାର? ସମ୍ପୂର୍ଣ୍ଣ ଅନଲକ୍ ପ୍ରକ୍ରିୟାକୁ ଯିବେ ନା ପୂର୍ବ ଭଳି ଆଂଶିକ ଲକଡାଉନ୍ କରିବେ, ତା ଉପରେ ସମସ୍ତଙ୍କ ନଜର। ଆଉ ଯଦି ରାଜ୍ୟ ସରକାର ଲକଡାଉନ୍ 7.0 ଲାଗୁ କରନ୍ତି, ତେବେ କ'ଣ ରହିବ ଏହାର ପ୍ରକ୍ରିୟା? ନଜର ପକାନ୍ତୁ, କେଉଁ ନିଷ୍ପତ୍ତି ନେଇପାରନ୍ତି ସରକାର? କ'ଣ ରହିଛି ସରକାରଙ୍କ ପାଖରେ ଅପସନ୍? ବି କାଟେଗୋରିରେ ଥିବା 10 ଜିଲ୍ଲାରେ କଟକଣା କୋହଳ ହୋଇପାରେ। ଏହି ଜିଲ୍ଲାରେ ରାତି 8 କିମ୍ବା 9 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲାଯାଇପାରେ। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ଯାଜପୁର ଭଳି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିପାରେ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଜାରି ରଖିବାକୁ ଚିନ୍ତା ମଧ୍ୟ କରାଯାଉଛି। ନୂଆ ଗାଇଡ୍ଲାଇନ୍ରେ ସରକାର ମଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି, ହେଲେ ରାଜ୍ୟରେ ଫିଲ୍ମ ହଲ୍ ଖୋଲି ନପାରେ। ଏହା ସହ ପଲିଟିକାଲ୍ ଓ ସୋସିଆଲ୍ ଗ୍ୟାଦରିଂ ବନ୍ଦ ରହିପାରେ। ଏବେ ବାହାଘରରେ 50 ଜଣ ଯୋଗ ଦେବା ପାଇଁ ଅନୁମତି ଥିବାବେଳେ ଏହି ସଂଖ୍ୟା 100 ବୃଦ୍ଧି କରାଯାଇପାରେ। ସେହିପରି ଅନ୍ତିମ ସଂସ୍କାରରେ 25 ଜଣଙ୍କ ସ୍ଥାନରେ 50 ଜଣଙ୍କୁ ଅନୁମତି ଦେଇପାରନ୍ତି ସରକାର। ହୋଟେଲରେ ବସି ଖାଇବା ପାଇଁ ଅନୁମତି ମିଳିପାରେ। ବାର୍, ସୁଇମିଂ ପୁଲ୍ ଖୋଲିବା ପାଇଁ ଅନୁମତି ମିଳିପାରେ। ମନ୍ଦିର, ଧର୍ମାନୁଷ୍ଠାନ ଖୋଲିବା ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ଉପରେ ନ୍ୟସ୍ତ କରିପାରନ୍ତି ସରକାର। ତେବେ ତୃତୀୟ ଲହର ଭୟ ଥିବାରୁ ସମ୍ପୂର୍ଣ୍ଣ ଓଡ଼ିଶାକୁ ଖୋଲିବା ଦିଗରେ ଏହା ହିଁ ବଡ଼ ପ୍ରତିବନ୍ଧକ ବୋଲି କୁହାଯାଉଥିବା ବେଳେ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ଆଉ କିଛି ଦିନ କଟକଣା ରହିବା ଉଚିତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବର୍ତ୍ତମାନ ଜାତୀୟ ରାଜପଥ କଡ଼ରେ ଥିବା ଜାଗା ଗୁଡ଼ିକରେ ବଢ଼ୁଛି ସଂକ୍ରମଣ, ଆହୁରି କଟକଣା କିଛି ଦିନ ରହିବା ଦରକାର। କାରଣ ଲୋକମାନେ ଯେତେବେଳେ ମାନୁନାହାନ୍ତି, ତାଙ୍କୁ ବାଧ୍ୟବାଧ୍ୟକଥାରେ ଆମକୁ ସଚେତନତା ପାଳନ କରିବାକୁ ଆଉ କ୍ରାଉଡ଼ିଂଟାକୁ ଆଭଏଡ଼ କରିବାକୁ ହେବ। ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ଜାଗା ଗୁଡ଼ାକ ଅଛି ସେ ଜାଗାରେ ଅଧିକା ଆସୁଛି, କିନ୍ତୁ ଏଲାରାମ ଜନିକ ନୁହଁ। କାହିଁକିନା କାଲି ଭାରତ ସରକାର ଯେଉଁ 54 ଜିଲ୍ଲାକୁ ଆଲର୍ଟ କରିଛନ୍ତି, ତାର ଭିତରେ ଆମର କୌଣସି ନାହିଁ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା କିଛି ପରିମାଣରେ କଟକଣା ରହିବା ଦରକାର। ଭୁବନେଶ୍ୱର ସ୍ଥିତିକୁ ନେଇ ଡାକ୍ତର ନିରଜ ମିଶ୍ର କହିଛନ୍ତି, ଏଠି ସ୍ଥାନୀୟ ସଂକ୍ରମଣ ଅଧିକ ରହୁଛି। ଯେଉଁ ପରିବାରରେ କରୋନା ରୋଗୀ ଚିହ୍ନଟ ହେଉଛନ୍ତି, ସେହି ପରିବାରର ଅନ୍ୟ ସଦସ୍ୟ ଆଇସୋଲେସନରେ ନ ରହି ବାହାରେ ବୁଲାବୁଲି କରୁଛନ୍ତି, ଫଳରେ ସଂକ୍ରମଣ ବୃଦ୍ଧି ପାଉଛି। ଇନ୍ଡୋର ଗ୍ୟାଦରିଂ ଗୁଡ଼ା ଏବଂ ଆଉଟଡୋର ଗ୍ୟାଦରିଂ ଗୁଡ଼ାକୁ ସେଗୁଡ଼ାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରିବା କଥା। ଆଉ ଗୋଟେ ଯେଉଁ ଯାହା ପ୍ରଥମରେ କହିଛି, ଇନସିଷ୍ଟ କରିବାକୁ ପଡ଼ିବ, ଗୋଟେ ଘରେ ଏଇଟା ହେଉଛି ମାନେ 100% ଏଣ୍ଟାୟର ଫ୍ୟାମିଲି ଆଫେକ୍ଟେଡ୍ ହେଉଛି, ତେଣୁ ସେମାନଙ୍କୁ ଗୋଟେ ପୁରା ଆମକୁ ଯେଉଁ କୁହନ୍ତି ସେ ଘରଟାକୁ ଆମକୁ ସିଲ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆଉ କିଛି ଉପାୟ ନାହିଁ। ଆମର ଯେଉଁ ରିପୋର୍ଟ ସଂଗ୍ରହ ହେଉଛି ଏଇଟା ଡାଇନାମିକ୍, ପ୍ରତିଦିନ ପ୍ରତି ଜିଲ୍ଲା ପ୍ରତି ଇନଷ୍ଟିଚ୍ୟୁସନରୁ ଆସୁଛି, ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ବଳକା ଆମେ ଭାବୁଛୁ ଯେ ଏଇ 10-15 ଭିତରେ ତାକୁ କମ୍ପ୍ଲିଟ୍ କରିଦେଇପାରିବେ। ଅନ୍ୟପଟେ ଲଗାତାର ଭାବେ ଚିନ୍ତା ବଢ଼ାଉଥିବା କରୋନାର ଡେଥ୍ ଅଡିଟ୍ ରିପୋର୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗ କହିଛି, 10-15 ଦିନ ମଧ୍ୟରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ। ମେ ଓ ଜୁନ୍ ମାସରେ ରୋଗୀଙ୍କ ସଂଖ୍ୟା ଅଧିକ ରହିଥିବାରୁ ସେହି ସମୟରେ ଡେଥ୍ ଅଡିଟ୍ ହୋଇପାରିନଥିଲା। ତେବେ ଏହି 2 ମଧ୍ୟରେ ପାଖାପାଖି 2000 ଅଧିକ ଡେଥ୍ ରିପୋର୍ଟ ଅଡିଟ୍ ହୋଇପାରିନଥିବା ଜଣାପଡ଼ିଛି। May 5-19 ପ୍ରଥମ ପର୍ଯ୍ୟାୟ, May 19 June 1 ଦ୍ୱିତୀୟ ପର୍ଯ୍ୟାୟ, June 1-17 ତୃତୀୟ ପର୍ଯ୍ୟାୟ, June 17-July 1 ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍, July 1-July 16 ପଞ୍ଚମ ପର୍ଯ୍ୟାୟ ଲକଡାଉନ୍ ପରେ July 16 August 1 (5 PM) ଯାଏ ଆଂଶିକ ଲକଡାଉନ୍ ରାଜ୍ୟରେ ଜାରି ରହିଛି। ଏହି ସମୟ ମଧ୍ୟରେ ରାଜ୍ୟରେ 560,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3200 ଅଧିକ ମୁଣ୍ଡ ନେଇଛି ମହାମାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଦିତ୍ୟ ପଟ୍ଟନାୟକଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।